भुवनेश्वर शिक्षयित्री ममिता मेहर हत्या प्रसंगे मुख्यमंत्री इस्तफा दाबी प्रदेश कांग्रेस पक्ष छंटिया धर्मघट सफल हो ममिता मेहर को न्याय न मिलवा पर्यंत कांग्रेस आंदोलन जारी रही पीसीसी कार्यकारी सभापति चिरंजीव विश्वाल कहते कांग्रेस भवन में आयोजित सांबादिक सम्मेलन में श्री विश्वाल कहते पीसीसी सभापति निरंजन पटनायक आह्वान एवं प्रदेश कांग्रेस परिवर्धित कार्यकारिणी बैठक निष्पत्ति क्रमे राज्यव्यापी छंटिया धर्मघट कर लोकंकर स्वार्थ को दृष्टि रखी कांग्रेस मात्र छंटापी धर्मघट करने को आह्वान देता यह आह्वान में धर्मघट राज्य शांतिपूर्ण भाव सफल होंग्रेस धर्मघट डाकर विरोधी बीजेडी सरकार भयभीत हो धर्मघट को भंडूर करने लगी परोक्ष हाइकोर्ट को द्वारस्थ होते हैं कांग्रेस कर्मी हाइकोर्ट को राय को सम्मान जन शांतिपूर्ण भाव बंद पालन कले से राज्यवासी और कांग्रेस समस्त नेतृवृंद छात्र महिला युव कांग्रेस कर्मी को कृतज्ञता ज्ञापन कर श्री विश्वाल से कहते संग्राम ये शेष होना यह लड़े आगामी दिन में जारी रहा ममिता मेहर पर जेपर्यंत न्याय मिलनी और गृह राष्ट्रमंत्री दिव्यशंकर मिश्र को मंत्रिमंडल बहिष्कार करना मुख्यमंत्री इस्तफा देना से पर्यंत कांग्रेस चुप बसवना दरकार पड़े कांग्रेस उच्च न्यायालय द्वारस्थ हो से हीपरी पूर्वतन पीसी सभापति जयदेव जेना कहते बीजेडी सरकार अहंकार सीमा पार कर ममिता मेहर को न्याय देवाई कांग्रेस बंद डाकरा शांतिपूर्ण भाव पालन कर सफल कांग्रेस दल तरफ आम मैंने समस्त धन्यवाद जनाऊिका पीसीसी पूर्वतन सभापति सम्मानीय श्रीयुक्त जयदेव जेना को अनुरोध कर प्रेस को किसी कह केवल ये चाहे जे गोटे सरकार ओडिशारे श्रीयुक्त नवीन पटनायक नेतृत्व में चली जो सरकार अहंकार सीमा ना ये अहंकार बढ़ी जा तार सीमा ना एवं से अहंकार तो लक्ष लक्ष उदाहरण अच्छी सबुठ बड़ उदाहरण हूँ आज दिन में ममिता मेहर बाबद आम जो हड़ताल बा बंद डाकरा दिया जाए थिला स्पष्ट भाव में कह जाए जे ये बंद पालन पाई नुआ बंद पालन कांग्रेस दल करूनी अन्यान्य राजनैतिक दल करूना एवं कोर्ट को जाई पब्लिक लिटिगेशन केस करी ताकु तार तरीका परिवर्तन करिवा पाई जो उद्यम ताकु राज्य सरकार कर ये हूँ गोटे बड़ चंचकता मान्यवर कोर्ट जहाँ निष्पत्ति देछि ताकु अक्षरे अक्षरे कार्यकारी करिछि कांग्रेस दल किंतु इत्ते भयभीत होती नवीन बाबू जो त्रुटि टिको करिछन्ती बा त्रुटि करिछन्ती दिव्यशंकर मिश्र को घंट घोड़े मासाधिक समय होगला से परिस्थिति पाई से संपूर्ण भाव काले कौन परिस्थिति रे ओडिशार साधारण लोक भी सामिल हो आंदोलन में तेतु एक चंचकता से सृष्टि करिछन्ती जो चंचकता शिकार करने कांग्रेस को चेष्टा करिछन्ती किंतु ये जो साधारण लोक मन को छुई गोटे नमिता मेहर नुहे बेबिना ठू आरंभ करी कुंदुली दलित झील ठू आरंभ करी माधवीलता ठू आरंभ करी केते केते घटना घटी जाऊँ प्रतिदिन नवीन पटनायक सरकार रे ये घटना पूरा पूरी भाव नारी समाज को प्रभावित करी महिला मान राजरास्ता को आसवाप निष्पत्ति रही रही तेणु से आधार कर वर्तमान कौनसी कौन सी बाटे कौन सी परिस्थिति रे उद्यम करिथिले एको बंद करने ता सफल हो पारा नहीं बंद आम सारा राज्य रे
टेलीफोन माध्यम रे खबर नहीं छु सबु जिला रे सबु ब्लॉक रे सबु अंचल रे ए बंद को आम लोक माने शांतिपूर्ण भाव रे करिसेंती तांको धन्यवाद कार्यकारी सभापति धन्यवाद दे सेरचंती आपण मानको मध्ये धन्यवाद दउछ आपण माने आमे जहां देखुतुलु तार भितरे बहुत आपण माने ठिकणा बाट रे प्रसार करिसेंती कारण मानविकता दृष्टि आपण मध्ये कथा बर्दाश्त करूनाहंती अपरपक्ष लोक या सहित भी जोड़ वर्तमान जो दरदाम वृद्धि जो भाई आकाश छुआ हो साधारण लोकर जीवन को प्रभावित करुच्छे लोक या सहित जोड़ कि मुख्य कथा हूँ नमिता बेहर संपर्क एवं से संपर्क कांग्रेस जहाँ निष्पत्ति कांग्रेस गोटे बंद डाकरा दे गोटे हड़ताल डाकरा दे हड़ताल संपूर्ण हो किंतु ये मुख्यमंत्री कौन सी परिस्थिति रे जो कलाहांडी जो दृश्य देखले मंच एक गोटे मंच सांगे बसई ताकू जो सुरक्षा देले तेणु से स्पष्ट हो ये मुख्यमंत्री सुरक्षा दौरान आबे तेणु कांग्रेस खाली दिव्यशंकर मिश्र इस्तफा दाबी इस्तफा नक बहिष्कार करूँ स्वच्छता को प्रमाणित करने चाहते जदि बहिष्कार न करें ताले मुख्यमंत्री इस्तफा दवा पर्यंत लड़े कांग्रेस दल जारी रखिबो कांग्रेस पुणी एक कार्यकारी कार्यकारिणी सभा डाकिबो आलोचना करिबो से पर्यंत मते आमे लड़ापी के पछिबोनी कारण सबु लोक सबु स्तर रे सबु परिस्थिति रे समस्त भितरे एक चिंताधारा आसी जो चिंताधारा को आमे कार्यकारी करिबो ये बंद डाकरा सफल हेछि सेतिपई प्रदेश कांग्रेस तरफ ओडिशार जनसाधारण एवं हाईकोर्टर निर्देश को मानिकी सबुठी कांग्रेस लोक शांतिपूर्ण भाव आंदोलन में सामिल होती से आमर कर्मी भाई मध्य कार्यकारी सभापति आम शुभेच्छा जनई आशा करूँ जे ये सफलता ये एक नूतन ढंग से नूतन ढांचा रे ये बंद पालन करा जाए कारण हाईकोर्ट ये हस्तक्षेप करो कारण हस्तक्षेप करकनाथ जयदेव बाबू कहले जो माने हाईकोर्ट को जाते आशंका कांग्रेस दल से किसी कार्यक्रम नाला आशंका करें हाईकोर्ट को जे माने दुकान बजार बंद करेंगे गाड़ी घोड़ा बंद करेंगे किसी हिंसात्मक कार्य करेंगे बोली से भाई कार्यक्रम कांग्रेस नाला कि जो मैंने आशंका करजु जनता दल लीगल सेल कर्मकर्ता एवं विजु जनता दल तरफ अतीतर खाली कांग्रेस आज विरोधी दल ना अतीत सब दल थे बंद डाकरा दि जाए कि बंद डाकरा हुए से उणा अधिक समस्त अभिज्ञता अच्छी कि जो आशंका प्रकाश कर कांग्रेस जो आंदोलन गण आंदोलन डाकरा देखा भंडर करने जो अपचेषा होता से अपचेष्टा आज व्यर्थ हो जनसाधारण आचातीत भाव समर्थन देखते हाईकोर्टर निर्देश को आम ठीक भाव कार्यकारी करम दल कार्यकारी करमी मैंने से समस्त धन्यवाद एवं आशा करुचु हाईकोर्ट मान्यवर हाईकोर्ट जो राय देखते केवल कांग्रेस दलपाई नुह ये समस्त राजनैतिक दलपाई ये निर्देश रहा दरकार आशा करुचु भविष्य ये निर्देश को समस्त राजनैतिक दल मानवाप प्रदेश कांग्रेस कमिटी डाकरा रे जोटा हड़ताल आज पूरा राज्यवासी ताकू साफल्य सभापति कार्यकारी सभापति धन्यवाद जड़ाई एवं ये हड़ताल डाकरा कहीं लगी दरकार पड़ला विशेष करी आमे माने समस्ते जानीचु आठ दस रे आठ दस दुई हजार एकुश रे ममिता मेहर झरनीर जो भोली भाव रे ताकू किडनैप करी चांदोतारा छकरु नहीं महालिंग गोटे स्टेडियम तले पर्वतापूर्ण भाव रे ताकू पीस पीस करी मारी दे टायर रूप पोड़ी पोति दिया गला एवं ये तो गोटे लोकर कार्य नुह ता सांगरे जिते लोक थिले
ଏବଂ ବିଶେଷ କରି ମାନ୍ୟବର ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରର ଏଥିରେ ଇନଭଲ୍ଭମେଣ୍ଟ ଆସୁଥିଲେ ମଧ୍ୟ ଯେଉଁଟାକି ତାର ମା ବାପା ସ୍ପଷ୍ଟ ଭାବରେ କହିସାରିଛନ୍ତି କି ମାନ୍ୟବର ମନ୍ତ୍ରୀ ସେ ଜାଗାରେ ରାତି ଆସୁଥିଲେ ରାତି ଯାପନ କରୁଥିଲେ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି ମୁଁ ବହୁତ ସମୟରେ ଏ ସ୍କୁଲକୁ ଆସେ ଏବଂ ଘଣ୍ଟା ଘଣ୍ଟା ଏଠି ବ୍ୟତୀତ କରେ ଝିଅ ପିଲାମାନଙ୍କୁ ଜୋସ୍ ଦେଲେ ଏବଂ ମୋତେ ୟଙ୍ଗ ଲାଗେ ଏହିଭଳି ଗେର ମନ୍ତବ୍ୟ ଦେଇଥିବା ମନ୍ତ୍ରୀ ଏବଂ ଯେଉଁଭଳି ଭାବରେ ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର 120B 302 120B ଲାଗିଥିଲେ ବି ଖାଲି ଜଣକୁ ଗୋବିନ୍ଦ ସାହୁକୁ 13 ତାରିଖ ପୁଲିସ ଆରେଷ୍ଟ କଲା ଏବଂ ସେଇଦିନେ ବା 24 ଘଣ୍ଟା ଭିତରେ ବି କୋର୍ଟକୁ ଫରୱାର୍ଡ଼ କରାଗଲା ନାହିଁ ତାକୁ ଭାଗିବାରେ ବି ସ୍କୋପ୍ ଦିଆଗଲା 4 ଦିନ ପରେ ତାକୁ ରଖାଯାଇଥିଲା ଥାନାରେ ବ୍ୟାରେକ୍ରେ ଏଇଭଳି ଭାବରେ ତାକୁ ଭାଗିବାର ସୁଯୋଗ ଦେଇ ଯେତେ ପ୍ରମାଣକୁ ନଷ୍ଟ କରିବାର ସୁଯୋଗ ଦିଆଗଲା ଏବଂ ତାଙ୍କ ଘର ଲୋକ ନିଜେ କହିଛନ୍ତି କି 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ସେ ରାୟପୁର ଯାଇଥିଲେ ଏବଂ ସେଥିରେ କଥାବାର୍ତ୍ତା ସବୁ ମଧ୍ୟସ୍ଥିତି ଆମର ମନ୍ତ୍ରୀ କରିଥିଲେ କିନ୍ତୁ ପରେ ଆପଣ ଦେଖିଦେବେ ତାଙ୍କର ମା ବାପାକୁ ଏତେ ଜ୍ୟାଦା ଚାପରେ ପକାଇ ଦିଆଗଲା ସେମାନେ ଭୟଭୀତ ହୋଇକରି ଏବେ ସେମାନେ ମଧ୍ୟ ମନା କରିବାକୁ ବସିଲେଣି ସେହିପରି ମମିତା ମେହର ହତ୍ୟା ମାମଲାରେ ଜଡ଼ିତ ଥିବା ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ସହ ଗିରଫ ଦାବିରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ କୋରାପୁଟ ଜିଲ୍ଲା ଜୟପୁରରେ ଦେଖିବାକୁ ମିଳିଛି କଂଗ୍ରେସ କର୍ମୀ ଏବଂ ନେତାମାନେ ଜାତୀୟ ରାଜପଥ 26ର ମୁଖ୍ୟ ଟ୍ରାଫିକ୍ ଛକ ନିକଟରେ ଅବରୋଧ କରିଥିବା ବେଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଉଭୟ ପଟୁ ଶହ ଶହ ଗାଡ଼ି ଅଟକି ରହିଥିବା ବେଳେ ଦୋକାନ ବଜାର ବସ୍ ଟ୍ରକ୍ ସବୁ ବନ୍ଦ କରି ବନ୍ଦକୁ ସମର୍ଥନ କରିଥିବା ଜଣାଯାଇଛି କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ଆହ୍ୱାନରେ ବନ୍ଦ ପାଳନ ଜାରି ରହିଥିବା ବେଳେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଇଥିଲା କଂଗ୍ରେସ ଦେଖନ୍ତୁ ସାଇଡ୍ରେ ଆମେ ସବୁ ବସିଛୁ ସାଇଲେଣ୍ଟଲି ବସିଛୁ ଅଟୋମେଟିକ ଗାଡି ଘୋଡ଼ା ସବୁ ବନ୍ଦ ବାନ୍ଦ ଅଛି ମୁଁ କହିବାକୁ ତାତ୍ପର୍ଯ୍ୟ କଥା ହେଲା ଯେ ନବୀନ ବାବୁ ଏତେ ରିଜିଡ୍ କାହିଁକି କ'ଣ ପାଇଁ ନବୀନ ବାବୁ ଜାଣିଛନ୍ତି ନା ନାହିଁ ଇଏ ବି ଏକ ପ୍ରଶ୍ନବାଚୀ ଉଠିଛି ନବୀନ ବାବୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରିବା ପାଇଁ ଯେଉଁ କଂଗ୍ରେସ ଆଜି ଦାବି କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି ବାସ୍ତବ କ୍ଷେତ୍ରରେ ନବୀନ ବାବୁ ଏତେ ରିଜିଡ୍ ହେଇକରି ତାଙ୍କୁ ମନ୍ତ୍ରିମଣ୍ଡଳ ରଖିବା ଓ ପାଖରେ ବସେଇବା ଇଏ ଜନହିତକାରୀ କାର୍ଯ୍ୟ ନୁହେଁ ଇଏ ଲୋକଙ୍କ ପାଖରେ ଘୃଣା ହେଉଛନ୍ତି ଲୋକ ତାଙ୍କୁ ଘୃଣା କରୁଛନ୍ତି ନବୀନ ବାବୁ ଜାଣିବା ଦରକାର ମୁଁ ବ୍ୟକ୍ତିଗତ ଭାବରେ ଯେଉଁ କଂଗ୍ରେସରେ ଅଛି ମୁଁ ସବୁବେଳେ ସମାଜର ଭଲ କଥା କୁହେ ସେଇଥିପାଇଁ ମୁଁ ଗ୍ରହଣଯୋଗ୍ୟ ହେଇଛି ନବୀନ ବାବୁଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଦୟାକରି ନବୀନ ବାବୁ ଆପଣ କୌଣସି ଲୋକର କଥା ନ ଶୁଣି ତାକୁ ଗିରଫ କରନ୍ତୁ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରନ୍ତୁ ଯାହାଦ୍ୱାରା କି ଗିରଫ କଲେ ହିଁ ଆପଣଙ୍କର ମର୍ଯ୍ୟାଦା ବଢ଼ିବ ଆପଣ ଇସ୍ତଫା ଦେଲେ ଆହୁରି ମର୍ଯ୍ୟାଦା ବଢ଼ିବ ଦୟାକରି ଇସ୍ତଫା ବି ଦିଅନ୍ତୁ ଆପଣ ଦେଖୁଛନ୍ତି ମୁଁ ଆଉ କ'ଣ କହିବି ଚାରିଆ ଦୋକାନ ବଜାର ମାନ୍ୟବର ହାଇକୋର୍ଟ ମୁଁ ଧନ୍ୟବାଦ ଦେବି ନିଷ୍ପତ୍ତିକୁ ଆମେ ସ୍ୱାଗତ କରିଛୁ ହାଇକୋର୍ଟ ନିଷ୍ପତ୍ତି ପରେ ଲୋକ ଗୋଟେ ଆଗ୍ରେସିଭ ହେଇଗଲେ ଯେ ବିଜୁ ଜନତା ଦଳର ଲୋକ କେସ୍ କଲେ ଆଉ ହାଇକୋର୍ଟ ପ୍ରଭାବିତ ନହୋଇ ଯେଉଁ ନିଷ୍ପତ୍ତି ଦେଲେ ତାକୁ ଆମେ ଧନ୍ୟବାଦ ଦେଉଛୁ ଶାନ୍ତିପୂର୍ଣ୍ଣ ହର୍ତ୍ତାଳ ଏବେ ଗଣ୍ଡଗୋଳ ଲୋକ ଆଜି ଯଦି କହିବା କଂଗ୍ରେସ ଯେଉଁ ବାରଘଣ୍ଟିଆ ବନ୍ଦ ପାଳନ ଗୋଟେ ପଟେ ହାଇକୋର୍ଟର ନିଷ୍ପତ୍ତି ଏହାର ଭିତରେ ଜୟପୁର ସହରର ବ୍ୟବସ୍ଥା କେମିତି ରହିଛି ପଲିସି
ନାଇଁ ଦେଖନ୍ତୁ ଯେଭଳି କଂଗ୍ରେସ ପାର୍ଟି ସକାଳ 6ଟାରୁ ଦିନ 12ଟା ଯାଏଁ ବନ୍ଦ ଡାକରା ଦେଇଥିଲେ ତାପରେ ଗତକାଲି ସନ୍ଧ୍ୟାରେ ହାଇକୋର୍ଟର ଯେଉଁ ଅର୍ଡ଼ର ହସ୍ତଗତ ହୋଇଛି ଯାହାଫଳରେ କି ହାଇକୋର୍ଟ ଏଥର ସ୍ପଷ୍ଟ କରିଦେଇଛନ୍ତି ଯେ କୌଣସି ବ୍ୟକ୍ତିକୁ ଫୋର୍ସଫୁଲି ଭାବେ ଅଟକାଯିବନି ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବେ ହଡ଼ତାଳ କରିପାରିବେ ସେହିଭଳି ଆମେ ଦେଖିପାରୁଥିବେ ମାନେ ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ହଡ଼ତାଳ କରିବେ କୌଣସି ବ୍ୟକ୍ତିଙ୍କୁ ବା କୌଣସି ଯାନବାହନକୁ ଫୋର୍ସଫୁଲି ଅଟକାଯାଉ ନାହିଁ ଆମର ଯାନବାହନ ଚାଲୁଛି ଏଥିପାଇଁ ମଧ୍ୟ ଆମର ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି ଜୟପୁର ସହରରେ ବିଭିନ୍ନ ସ୍ଥାନରେ ଆମର ପୋଲିସ ଡିପ୍ଲୋମେଣ୍ଟ ଅଛି ଯଦି କୌଣସି ସ୍ଥାନରେ ସେଭଳି କିଛି ଖବର ଆସେ ତାହେଲେ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କଂଗ୍ରେସ ତ ଶାନ୍ତିପୂର୍ଣ୍ଣ ଭାବେ ହଡ଼ତାଳ ବସିଛି କିନ୍ତୁ ରାଜପଥରେ ଉଭୟ ପାର୍ଶ୍ୱରେ ଗାଡ଼ି ଘୋଡ଼ାଏ ଅଟକିଛି ଏଇଟା ଅଟକି ଯାଇଛି ନା ସେମାନେ ଅଟକିଛନ୍ତି ନିଜେ ନିଜେ ସ୍ୱଭାବ ରଖିଛନ୍ତି ଦେଖନ୍ତୁ ସେଟା ତ ସେ ଗାଡ଼ି ମାଲିକ ବା ଗାଡ଼ି ଚାଳକ ଅଛନ୍ତି ସେମାନଙ୍କୁ କିନ୍ତୁ ଆପଣ ଦେଖିବେ ନର୍ମାଲି ଯେଉଁଟା ଟ୍ରାଫିକ ଯେଉଁଟା ଆମର ଲୋକାଲ ଟ୍ରାଫିକ ଅଛି ବା ଭେହିକଲ ଯେଉଁଟାକି ଆମର ପାସେଞ୍ଜର ଭେହିକଲ ସମସ୍ତ ଗାଡ଼ି ଯିବା ଆସିବା କରୁଛି ଗାଡ଼ି ଯାହାକୁ ବର୍ତ୍ତମାନ ଅଟକିଛି ଯଦି ଜରୁରୀକାଳୀନ ଆମ୍ବୁଲାନ୍ସ ଆସିଲେ ତାକୁ କେମିତି ଛଡ଼ାଯିବ ସାର୍ ବ୍ୟବସ୍ଥା କେମିତି ନାଇଁ ରାସ୍ତା ତ କ୍ଲିୟର ଅଛି ଆପଣ ଆପଣ ଦେଖିପାରୁଥିବେ ଯେ ଅନ୍ୟ ଗାଡ଼ି ତ ପୋଲିସ ସଜାଗ ଅଛି ଆମ ସମସ୍ତ ସ୍ଥାନରେ ପୋଲିସ ଡିପ୍ଲୋମେଣ୍ଟ ସେହିପରି ପ୍ରଦେଶ କଂଗ୍ରେସ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ବେଗୁନିଆପଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ମଧ୍ୟ ହଡ଼ତାଳ ଦିଆଯାଇଥିଲା କଞ୍ଚଣା ଛକ ନିକଟରେ ବ୍ଲକ କଂଗ୍ରେସ ସଭାପତି ଭବାନୀ ପ୍ରସାଦ ଜେନା ବା ବୁଲାଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ହଡ଼ତାଳ ଡାକରା ଦିଆଯାଇଥିଲା ମମିତା ମେହେର ହତ୍ୟା ଘଟଣାରେ ଦୋଷୀକୁ ଦଣ୍ଡ ଦରଦାମ ବୃଦ୍ଧିଙ୍କୁ ନିୟନ୍ତ୍ରଣ ଆଦି ସ୍ଲୋଗାନ ଦିଆଯାଇଥିଲା ସେହିପରି ନବରଙ୍ଗପୁରରେ କଂଗ୍ରେସର 6 ଘଣ୍ଟିଆ ହଡ଼ତାଳ କରାଯାଇଥିଲା ଅଭିନବ ଢଙ୍ଗରେ ସାମୂହିକ ମୁଣ୍ଡନ ହୋଇ ପ୍ରତିବାଦ କଲେ କଂଗ୍ରେସ କର୍ମୀ ଓଡ଼ିଶା କଂଗ୍ରେସ ଦ୍ୱାରା ଆହୁତ କଂଗ୍ରେସର 6 ଘଣ୍ଟିଆ ବନ୍ଦ ହଡ଼ତାଳର ପ୍ରଭାବ ହାଇକୋର୍ଟର ରୋକ ସତ୍ତ୍ୱେ ବହୁମାତ୍ରାରେ ପ୍ରଭାବ ଅନୁଭୂତ ହୋଇଛି ଆଜିକୁ 1 ମାସର ଉର୍ଦ୍ଧ୍ୱ ସମୟ ହେବ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ସନ୍ସେନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ରହସ୍ୟାବୃତ ହୋଇଥିବା ବେଳେ ଏଥିରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ନେଇ ଦାବି ହୋଇ ଆସୁଥିଲେ ହେଁ ସରକାର ତାଙ୍କୁ ଘଣ୍ଟ ଘୋଡ଼ାଇବାରେ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ସାବାସୀ ଦେଇ ନିଜ ପାଖରେ ଗୋଟିଏ ମଞ୍ଚରେ ବସାଇ ମନ୍ତ୍ରୀଙ୍କର ଭାଷଣକୁ ତାଳି ମାରିବା ସହ ପରୋକ୍ଷରେ ଅପରାଧୀ ଏବଂ ଅପରାଧକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଏଭଳି ଅଭିଯୋଗ ଆଣି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସ କମିଟି ତରଫରୁ କର୍ମୀମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା ଆଜି ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହ ଦୋକାନ ବଜାର ବନ୍ଦ କରିବାକୁ ଅନୁରୋଧ କରିବା ଦେଖିବାକୁ ମିଳିଥିଲା ଏତଦ୍ବ୍ୟତୀତ ଅଭିନବ ଢଙ୍ଗରେ ପିସିସି ସମ୍ପାଦକ ଖେମରାଜ ବାଙ୍କ ନେତୃତ୍ୱରେ କର୍ମୀମାନେ ସାମୂହିକ ଭାବରେ ମୁଣ୍ଡନ ହୋଇ ମମିତାର ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କ ନ୍ୟାୟ ପାଇଁ ଦାବି କରିଛନ୍ତି ଏହି ସାମୂହିକ ମୁଣ୍ଡନ କାର୍ଯ୍ୟକ୍ରମରେ ନିଜେ ପିସିସି ସମ୍ପାଦକ ଖେମରାଜ ବାଙ୍କ ସମେତ ପ୍ରମୁଖ ମୁଣ୍ଡନ ହୋଇଥିଲେ ଏଭଳି ଅଭିଯାନ ଉପାୟରେ ପ୍ରତିବାଦକୁ ଜନସାଧାରଣ ଗ୍ରହଣ କରିଥିବା ବେଳେ ମମିତା ପ୍ରସଙ୍ଗ ପୁଣି ଜୋର ଧରି ଝରିଗାଁ ବ୍ଲକର ଯେତେ କଂଗ୍ରେସ ଭାଇ ଭଉଣୀମାନେ ସମସ୍ତେ ଆଜି ଆନ୍ଦୋଳନ କଲୁ ଯେହେତୁ ଆମେ ବନ୍ଦ ଡାକରା ଦିଆଯାଇଥିଲା 6 ଘଣ୍ଟିଆ ବନ୍ଦ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯାହା ବନ୍ଦ ପାଇଁ ନ କରି ହରତାଲ କର ବୋଲିକିନା ଯେଉଁ ଆଦେଶ ମିଳିଥିଲା ସେହି ହିସାବରେ ହରତାଲ କରୁ ଯେହେତୁ ମହାଲିଙ୍ଗ କଲେଜ କଳାହାଣ୍ଡିର ମହାଲିଙ୍ଗ କଲେଜର ଶିକ୍ଷୟିତ୍ରୀ ମମିତା ମେହେରକୁ ନିର୍ମମ ଭାବରେ ହତ୍ୟା କରି ତାକୁ ପୋତି ଦେଲେ ଦୁର୍ବୃତ୍ତମାନେ ସେଠି ଓଡ଼ିଶା ସରକାରର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇନକ୍ଲୁଡ୍ ଅଛନ୍ତି ଏବଂ ତାଙ୍କୁ କିଛି ଗିରଫ କରାହେଇ ନାହିଁ କି ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ସେଥି ନିମନ୍ତେ ଆମେ ସମସ୍ତେ ଆସିଲୁ ଦିବ୍ୟଶଙ୍କର ମିଶ୍ର ଯିଏକି ଓଡ଼ିଶା ସରକାରର ଗୃହ ବିଭାଗର ମନ୍ତ୍ରୀ ତାଙ୍କୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ତୁରନ୍ତ ଗିରଫମାନ କଥା କହୁଥିଲେ ନାରୀକୁ ସୁରକ୍ଷା କଥା କହୁଥିଲେ ଆଜି ସାରା ଭାରତବର୍ଷର ଓଡ଼ିଶା 2 ନମ୍ବରରେ ଅପରାଧୀ କ୍ଷେତ୍ରରେ ରହିଛି ଏଣୁ ନବୀନ ପଟ୍ଟନାୟକର ମୁଖା ଖୋଲିବା ପାଇଁ ଏହି ନବୀନ ପଟ୍ଟନାୟକ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ଅସଲି ମୁଖା ଖୋଲିବା ପାଇଁ ଆଜି ଆମେ ସାମୂହିକ ଭାବରେ ମୁଣ୍ଡ ନେଇକରି ଏହାର ପ୍ରତିବାଦ କରୁଛୁ କିଭଳି ଭାବରେ ମମିତା ମେହେରକୁ ନ୍ୟାୟ ମିଳିପାରିବ ଓ କିଭଳି ଭାବରେ ଯେଉଁ ମନ୍ତ୍ରୀ ରହିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କୁ କିଭଳି ଭାବରେ ବହିଷ୍କାର କରାଯିବ ତାଙ୍କୁ କିଭଳି ଭାବରେ ଗିରଫ କରାଯିବ ସେ ଦାବି ନେଇ ଆଜି ଆମେ ସାମୂହିକ ଭାବରେ କଂଗ୍ରେସ କର୍ମୀମାନେ ମୁଣ୍ଡ ନେଇଛୁ ଡାଉନ୍ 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 ଡା
ଲାଞ୍ଜିଗଡ଼ରେ ମଧ୍ୟ ବ୍ଲକ କଂଗ୍ରେସର ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ। ବହୁଚର୍ଚ୍ଚିତ ମହାଲିଙ୍ଗ ସନ୍ସେନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ହତ୍ୟାକାଣ୍ଡ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରୁଥିବା ବେଳେ ବିଭିନ୍ନ ଦଳ ସଂଗଠନ ବିକ୍ଷୋଭ ଆନ୍ଦୋଳନ ଧାରଣା ଦେଇ ଆସୁଛନ୍ତି। ଲାଞ୍ଜିଗଡ଼ର ବ୍ଲକ ଜିଲ୍ଲା କଂଗ୍ରେସ ସଭାପତି ଭରତ ଭୂଷଣ ବେମାଲଙ୍କ ନିର୍ଦ୍ଦେଶରେ ଲାଞ୍ଜିଗଡ଼ ବ୍ଲକ କଂଗ୍ରେସ ଦ୍ୱାରା ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦ ପାଳନରେ ବ୍ଲକ ସଭାପତି ହରିହର କୁମାରଙ୍କ ନେତୃତ୍ୱରେ ଲାଞ୍ଜିଗଡ଼ ବ୍ଲକର 26 ଗ୍ରାମ ପଞ୍ଚାୟତର କଂଗ୍ରେସ କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ସେହିପରି ଏହାର ପ୍ରଭାବ ମଧ୍ୟ ଦେବଗଡ଼ରେ ଦେଖିବାକୁ ମିଳିଥିଲା। ଜିଲ୍ଲା କଂଗ୍ରେସର ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ମହିଳା କଂଗ୍ରେସର ସଭାନେତ୍ରୀ ମଞ୍ଜୁଲତା ନାୟକ, ଏସ୍ଟି ସେଲ୍ର ସଭାପତି କ୍ଷେତ୍ର କୁମାର ପାତ୍ର, ନଗର ସଭାପତି ପ୍ରକାଶ ଚନ୍ଦ୍ର ଦେବତା, ଜିଲ୍ଲା କଂଗ୍ରେସର ଉପସଭାପତି ସଚ୍ଚିଦାନନ୍ଦ ପଟ୍ଟନାୟକଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ଗୋପବନ୍ଧୁ ଛକଠାରେ ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର କୁଶପୁତଳିକା ଦାହ କରିଥିଲେ। ତେବେ ଦେବଗଡ଼ ସହରରେ ଦୋକାନ ବଜାର ଖୋଲା ରହିଥିଲା, କିନ୍ତୁ ବନ୍ଦ ଯୋଗୁଁ ବସ୍ ସେବା ବାଧାପ୍ରାପ୍ତ ରହିଥିଲା। ତେବେ ଜିଲ୍ଲାରେ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ରହିଥିବା ବେଳେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଉପରେ ପୋଷ୍ଟ ପାଇଛନ୍ତି ଆମରି ନବୀନ କାହିଁ କରୁଛନ୍ତି ନବୀନ ମମତା ନେହେରୁ କଲ ବଡର ସେଥିପାଇଁ ପରଦିନ କରୁଛୁ ସରକାର ଏମାନେ ଗୋଟା ହେଇଛି ସହସ ମେମ୍ବର ତମର ଉପରେ ଭିନ୍ନ ନଜର ସେମିତି ଏମିତି ଗୋଟା ଗୋଟା ଲାଗି ବଡର ସବୁ ଦେଇଛି ବଡର ନା ଦେଖିବା କହିବା ନାହିଁ କହିବାର। ସେହିପରି କଂଗ୍ରେସର ବନ୍ଦ ପାଳନ ପାରାଦୀପ ଏବଂ କୁଜଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନ୍ସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ବିଷ୍ଟଙ୍କର ଇସ୍ତଫା ଦାବି କରି ଆଜି ପ୍ରଦେଶ କଂଗ୍ରେସର ଡାକରାରେ 6 ବନ୍ଦ ପାଳନ କୁଜଙ୍ଗ ଏବଂ ପାରାଦୀପ ଅଞ୍ଚଳରେ ପ୍ରଭାବ ଶୂନ୍ୟ ଭଳି ପରିଲକ୍ଷିତ ହୋଇଛି। ତେବେ ପାରାଦୀପ ଅଞ୍ଚଳରେ କଂଗ୍ରେସର ବନ୍ଦ ପାଳନ ଦେଖିବାକୁ ମିଳିନାହିଁ। ପାରାଦୀପଗଡ଼ ଏବଂ କୁଜଙ୍ଗ ଅଞ୍ଚଳରେ କିଛି ନାମକୁ ମାତ୍ର କଂଗ୍ରେସ କର୍ମୀମାନେ ଏହି ବନ୍ଦ ପାଳନକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରୁଥିବା ଦେଖିବାକୁ ମିଳିଥିଲା। କଂଗ୍ରେସର ଏହି 6 ବନ୍ଦ ପାଳନ ସମୟରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସ୍ୱାଭାବିକ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଥିବା ଦେଖିବାକୁ ମିଳିଥିଲା। ରାଜ୍ୟ ସରକାର ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଯେଉଁଭଳି ସ୍ଥାନ ପାଲଟି ଯାଇଛି ଏହାକୁ ଘୋର ନିନ୍ଦା କରିଛି କଂଗ୍ରେସ। ଯଦି ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ କରିବାରେ ସରକାର ଆଗାମୀ ଦିନରେ ଏହିପରି ନୀତି ଆପଣାଇବେ ତେବେ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ଏହାର ଜବାବ ଦେବେ ବୋଲି କୁଜଙ୍ଗ କଂଗ୍ରେସ କମିଟି ତରଫରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ର ମନ୍ତ୍ରୀ ଇସ୍ତଫା ନ ଦିଅନ୍ତି ତାହେଲେ 12 ଓଡ଼ିଶା ବନ୍ଦ ଦାଖଲ ହୋଇଥାଏ ପ୍ରଦେଶ କଂଗ୍ରେସ କମିଟି। ତ ସେହି କ୍ରମରେ ଆମେ ଆଜି ଯେଉଁ ଓଡ଼ିଶା ବନ୍ଦ ପାଇଁ ଆମେ ସଜବାଜ ହୋଇକରି ଆଜି ଗତକାଲି ଆମେ ସମସ୍ତ ଦୋକାନ ବଜାର ଭାଇମାନଙ୍କୁ ଅନୁରୋଧ କରିଥିଲୁ ଯେ ଏ ଯେଉଁ ବସ୍ ଯେଉଁ ମମିତା ହତ୍ୟାକାଣ୍ଡ ଘଟଣାରେ ଯେଉଁ ଅପରାଧୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଏବଂ ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଆଜି ଓଡ଼ିଶା ବନ୍ଦ ଦାଖଲ ଦିଆଯାଏ ଆପଣ ଗୋଟେ ତେଣୁ ସେହି କ୍ରମରେ ଆଜି ଯେଉଁ ଓଡ଼ିଶା ବନ୍ଦ ଦାଖଲ ଦିଆହେଇଛି ତାହା କୁଜଙ୍ଗ ବଜାରରେ ସମ୍ପୂର୍ଣ୍ଣ ସଫଳ ହୋଇଛି। ଆମେ ବର୍ତ୍ତମାନ ପିକେଟିଂରେ ବସିଛୁ। ଗତକାଲି ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଦେଲେ ଯେ ଆମେ ଜବରଦସ୍ତି ବନ୍ଦ କରିବା ନାହିଁ, ଆମେ କୌଣସି ଲୋକଙ୍କୁ ବାଧ୍ୟ କରୁନୁ ବନ୍ଦ କରିବା ପାଇଁ। ସୋମଟ ସେମାନେ ସ୍ୱତଃପ୍ରବୃତ ଭାବେ କୁଜଙ୍ଗ ବଜାର ବନ୍ଦ କରିଛନ୍ତି ଆପଣମାନେ ଦେଖିପାରୁଥିବେ ଏବଂ ଆମେ ପିକେଟିଂ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ। ଇଏ ସରକାର ଯେଉଁ ଅଛି ବର୍ତ୍ତମାନ ନବୀନ ସରକାର ଇଏ ନାରା ଦେଉଛି ଯେ ନାରୀ ଜାତି ପାଇଁ ନାରା ଦେଲେ ମଧ୍ୟ ନାରୀ ନିର୍ଯାତନା ଏବଂ ବଢ଼ି ଚାଲିଛି ଦେଶ ଆପଣ ଦେଖନ୍ତୁ ପରୀ ଘଟଣା ଏବଂ ସେଥିରେ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଇନଭଲ୍ଭ ଥିଲେ। କୁଜଙ୍ଗ ଅଞ୍ଚଳରେ କେମିତି କ'ଣ ଚାଲିଛି, ଦୋକାନ ବଜାର ବନ୍ଦ ଚାଲିଛି ସେ ସମ୍ପର୍କରେ ପୋଲିସ ପ୍ରଶାସନ ତାଙ୍କର ପ୍ରତିକ୍ରିୟା ତାଙ୍କର ଯେଉଁ ଇଏ କ'ଣ ତାଙ୍କର ସମ୍ପର୍କରେ ଆପଣଙ୍କର ପ୍ରଶାସନ ମୁଁ ଯାହା ଦେଖିଲି ଆଜି ଯେ ପ୍ରଶାସନ ସମ୍ପୂର୍ଣ୍ଣ ସମର୍ଥନ ଆମ ପ୍ରତି ରହିଛି। ଆନ୍ତରିକ ଭାବେ ସେମାନେ ଚାହୁଁଥିଲେ ମଧ୍ୟ ଯେହେତୁ ସରକାର ଅଛି ବିଜେଡ଼ି ସରକାର ଅଛି ତେଣୁ ସେ ମୁହଁ କିଛି ଖୋଲୁନାହାନ୍ତି। ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ ଏ ବନ୍ଦ ପ୍ରତି ସମର୍ଥନ ରହିଛି କାରଣ ଏ ଯେଉଁ ଘଟଣା ଘଟିଲା ଏ ଗୋଟେ ଛୋଟ ଘଟଣା ନୁହେଁ। ଗୋଟେ କଲେଜର ଜଣେ ସ୍କୁଲର ପ୍ରିନ୍ସିପାଲକୁ ତାକୁ ନେଇ ଗୋଟେ ହତ୍ୟା କରିବା ଏବଂ ତା'ର ସମସ୍ତ ତାକୁ ଗୋଡ଼ି ମାରିଦେବା ଏ କମ୍ ବଡ଼ ଘଟଣା ନୁହେଁ। ଯେଉଁ ଗୋବିନ୍ଦ ସାହୁ ଭିତରେ ଇନଭଲ୍ଭ
ସେ ହେଉଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ପାଖ ଲୋକ ଏବଂ ତାଙ୍କୁ ଯେ ଘଣ୍ଟ ଘୋଡ଼ାଉଛନ୍ତି ମୁଖ୍ୟମନ୍ତ୍ରୀ ଯେ ସମସ୍ତଙ୍କର ଇସ୍ତଫା ଆମେ ଦାବି କରି ଆଜି ଇଏ ବନ୍ଦ କରିଛୁ। ଏଉଠୁ କଂଗ୍ରେସ ଚୁପ୍ କେମିତି ବସିଯିବ ନା ଆ ପାଇଁ ଆଗକୁ ଆନ୍ଦୋଳନ କରିବ? ଏ ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏ ସରକାର ବହିଷ୍କାର କିମ୍ବା ଇସ୍ତଫା ଦେବାକୁ ନ କହେ ତାହେଲେ ଏ ଲଢ଼େଇ ଆଗକୁ ଜୋରଦାର ହେବ ଏବଂ ଭବିଷ୍ୟତରେ ଏହା ଉଗ୍ର ରୂପ ନେବ। ଯେମିତି ଆପଣମାନେ ଜାଣିଥିବେ ଯେଉଁ ଆମର ଅଞ୍ଜନା ମିଶ୍ର ଘଟଣାରେ ଆପଣମାନେ ଜାଣିଥିବେ ଯେ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଇସ୍ତଫା ଦେଇଥିଲେ, ସୋମଟେ ଇସ୍ତଫା ଦେଇଥିଲେ। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆଉ ଜଣେ ପ୍ରତିଯୋଗୀ ଯାଦବ ଆବାହକ ଭୁଜଙ୍ଗ ବ୍ଲକ କଂଗ୍ରେସ କମିଟି କ'ଣ ଏ ଧାରଣାରେ ଅଛନ୍ତି? ଧାରଣାର ଯେଉଁ ପ୍ରତିକ୍ରିୟା କ'ଣ ଆପଣ? ଧାରଣାର ପ୍ରତିକ୍ରିୟାର କାରଣ ହେଉଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ସେଇ ଅବସରରେ ଆଜି ଭୁଜଙ୍ଗ ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ଆଜି ଭୁଜଙ୍ଗ ବଜାର ସମ୍ପୂର୍ଣ୍ଣ ଆଜି ବନ୍ଦ କରାଯାଇଛି। ଲୋକମାନଙ୍କର ସ୍ୱତଃପୃତ ତାଙ୍କର ଉତ୍ସାହ ଅଛି। ଏ ସରକାର ଗୋଟେ କଥା ହେଉଛି, ମମତା ମେହର ଯେଉଁ ହତ୍ୟାକାଣ୍ଡ ହେଲା ଏଇଟା ବଡ଼ ମାନେ ଓଡ଼ିଶା ପାଇଁ ଗୋଟେ ଇତିହାସ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଦିବ୍ୟଶଙ୍କର ମିଶ୍ର ଯିଏ ମନ୍ତ୍ରୀ ଗୃହମନ୍ତ୍ରୀ ଅଛନ୍ତି ତାଙ୍କୁ ସମର୍ଥନ କରୁଛନ୍ତି। ତେଣୁ ଆଜି କଂଗ୍ରେସ ଯେଉଁ ଡାକରା ଦେଇଛି, ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ତାର ଆନ୍ଦୋଳନ ଆଗାମୀ ମତ ନିଶ୍ଚିତ ପିସିସି ପ୍ରେସିଡେଣ୍ଟ ଯାହା ତାଙ୍କର ମତାମତ ଦେଇଛନ୍ତି, ଆଗାମୀ ଆଜି ଆନ୍ଦୋଳନ ପରେ ପୁଣି ତାର କଂଗ୍ରେସ ଆଗାମୀ ଦିନ ପାଇଁ ପ୍ରସ୍ତୁତ ବୈଠକ ମଧ୍ୟ ତାର ଜାରି କରିବ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ, ଆମର ଦାବି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ, ଆମର ଚଳିବ ନାହିଁ, ପୁଲିସର ଜୁଲମଗିରି ଚଳିବ ନାହିଁ, ଯଦି ଚଳିବ ଯଦି ଚଳିବ ରାସ୍ତାରେ ରାସ୍ତାରେ ଦୀପ୍ୟଶଙ୍କର ମିଶ୍ର ଇସ୍ତଫା ଆମର ଦାବି, ଦୀପ୍ୟଶଙ୍କର ମିଶ୍ର ଇସ୍ତଫା ଆମର ଦାବି, ମୁଖ୍ୟମନ୍ତ୍ରୀ ଗାଦି ଛାଡ଼, ମୁଖ୍ୟମନ୍ତ୍ରୀ ଗାଦି ଛାଡ଼।